five pretty brides from Orissa. Not yet. Next year. Don't do it too. कॉपी वाला लिखिए
ପାର୍ଟିକଲ ଶୁଭିଲା ସେ ଟିକେ ଟେକ୍ସାସର ପାର୍ଟି ଭଳିଆ ଶୁଭିଲା। ତୁମେ ମୋର ତକିଆ ମୁଁ ତୁମ ଚଦର ମୁଁ ଇନ୍ଦିରା ତୁମେ ଇନ୍ଦ୍ର କାମରାଜ ନାଦର। ଏଇଟା ଆଜ୍ଞା ଆପଣ ଏଇଟା ସିକ୍ସଟିଜ୍ର ଭିଣ୍ଟେଜ କାରଣ କାମରାଜ ଆଉ ନାହାନ୍ତି। ତାପରେ ଏମିତି ଯେତେବେଳେ ମନେ ପଡ଼ିବ ଆମର ପୁଣି ଏଇ ଯେଉଁ କନଭେନସନରେ ବହୁତ କଥା ଘଟିଯାଇଛି ଅନ୍ତରାଳରେ ଯାହା ଆମେ ଟିକେ ଟିକେ ଶୁଣିବାକୁ ପାରୁଛୁ ଆମେ ଆପଣଙ୍କୁ ଜଣେଇବୁ ଆଉ ଆପଣ ଯେଉଁ ପ୍ରସ୍ତାବିତ କରୁଛୁ। ଏଇ ଡ୍ରାମାଟିକ ଯିବା ଆଗରୁ ମୁଁ ଆଉ ଗୋଟେ କଥା କହିରଖେ ଏ ଦେଖନ୍ତୁ କନଭେନସନକୁ ଆସିଲା ପରେ ଏଇଠି ପ୍ଲାନ କରିକିରି କେତେ ଗୁଡ଼ିଏ ଆଇଟମ୍ ଯେଉଁ ପ୍ରକାର ଭାବେ ତିଆରି ହେଇଛି ଆଉ ଉପସ୍ଥାପିତ କରାଯାଉଛି ଆଇ କ୍ୟାନଟ୍ ଡିସ୍କ୍ରାଇବ୍ ହାଉ ଇମ୍ପ୍ରେସ୍ ଆଇ ଆମ୍ ୱିଥ୍ ଦି ଟ୍ୟାଲେଣ୍ଟ ୱି ହାଭ୍। ଏଇଠି କଥାବାର୍ତ୍ତା ଭିତରେ ସପୋଜ୍ ଆମର ସୁଜିତ ମହାନ୍ତି ଆସିପାରିଲେନି ବଫଲୋରୁ, ଆମର ଚିତ୍ରଲେଖା ପଟ୍ଟନାୟକ ଆସିପାରିଲେନି, ପିଲାମାନେ ପାର୍ଟି କରନ୍ତି ଏହା ପବିତ୍ରଙ୍କ କଥା ମନେ ପଡ଼ିଗଲା। ପବିତ୍ର ଭାବେ ଭାଷଣ ଦେଉଥିବେ କହି ଚାଲୁଥିବେ ମଝିରେ ମଝିରେ ଏନ୍ସିସି ନା ଟିକେ କ୍ୟାଁ ହେଲାଙ୍କୁ ପାର୍ଟି କ୍ୟାଁ କରୁଛ ଏନ୍ସିସି ବନ୍ଦ କର ସେୟା ସେମିତି ଆଉ କହିବାକୁ ଏନ୍ସିସି ଭାବେ ତ ନାହାନ୍ତି ଆଉ ଭଲେଣ୍ଟିୟର୍ମାନେ ଟିକେ ପିଲାମାନଙ୍କୁ କୁହନ୍ତୁ କଥାବାର୍ତ୍ତା ଟିକେ ବନ୍ଦ କରିବେ। ତାହେଲେ ନେକ୍ସଟ ଆଇଟମ୍ ହେଉଛି ସର୍ଟ ଡ୍ରାମା, ତା ନାଁ ହେଉଛି ଶୋ। ଡ୍ରାମାଟିର ପ୍ରିପାରେସନ ଭିତରେ ଆଉ ଗୋଟିଏ ସୋଲୋ ଗୀତ ଶୁଣନ୍ତୁ, ମୀରା ଭଜନ, ସୁମିତ୍ରା ଦାସ ନ୍ୟୁଜର୍ସି, ଡକ୍ଟର ଶରତ ଦାସ ୱାଇଫ୍, ଯୋ ତୁମ ତୋଡ଼ ପିଆ ମୀରା ଭଜନ ବାଇ ସୁମିତ୍ରା ଦାସ। Yeah।
ଆସନ୍ତୁ। ଆଉ ଯୋଉ ମାଂସ ଖାଇଲେ 500 pound ମାଂସ ବି କିଣା ହେଇଥିଲା, 400 pound ମାଂସ ସରିଗଲା, ଆଉ 100 pound ଆଉ କିଣିବାକୁ ପଡ଼ିଲା। କ୍ୟାବେଜ କଥା ଆପଣଙ୍କୁ କହିଥିଲି, 175 pound ଚିକେନ କିଣା ହେଇଛି, 12 gallon ତେଲ। ଆପଣ ଗ୍ରୋସରୀ କିଣନ୍ତୁ, 1200 ଲଡ଼ୁ। ରାମଚରଣ ବାବୁ ସେଦିନ ବ୍ୟସ୍ତ ହେଲେ, ସେ ଘରୁ ଆସି ଯେତେବେଳେ ଗାଡ଼ି କରିକି ପହଞ୍ଚିଲେ, ଦେଖା ହେଲା ମୁଁ କଣ ଆଜ୍ଞା ନା ରେଫ୍ରିଜରେଟର ପାଖରେ ସେ ଲଡ଼ୁକୁ ମୁଁ ଅନଲୋଡ଼ ନକଲି, ଯେଉଁ ଗରମ ହେଉଛି ସେ କ'ଣ ହେଇଯିବ, ଖାଇ ହେବନି। 1200 ଲଡ଼ୁ। ଆଉ ଯେଉଁ ଛେନାପୋଡ଼ଟି ଆଜି ଖାଇଲେ ରାତି 4 ବେଳେ 30 pound ରିପୋର୍ଟ ଅଛି। ସେ ଲୋକ ଭାବିଲା ଏମାନେ କିଛି କିଣିବେନି, ଏ ରାତି 4 ବେଳେ 3-4 ଜଣ ଲୋକଙ୍କର ମୁଣ୍ଡଫୁଣ୍ଡ କ'ଣ ଖରାପ ହେଇଛି, ସେ ଆସିକି ମୋ ଦୋକାନ ଭିତରୁ କ'ଣ ଉଠେଇକି ନେବାକୁ ବସିଲେଣି। ସେ ଖାଲି ଇତସ୍ତତ ହେଇକି ବୁଲିବାକୁ ବ୍ୟସ୍ତ ହେଇକି ଚାହିଁବାକୁ ଆରମ୍ଭ କଲା, 50 କ୍ୟାବେଜ ସେଥିପାଇଁ ଆସିଥିଲା। କଥାବାର୍ତ୍ତା ହଉଥିଲା, ମୁଁ କହିଲି କେଉଁଠି ପଢ଼ୁଛନ୍ତି, କହିଲେ MIT। ସେତେବେଳକୁ ଅନ୍ତତଃ ଜାଣିଥିଲି MIଟା ବଷ୍ଟନରେ ବୋଲି ମୁଁ ଆସ ଅନ୍ତତଃ। ମୁଁ କହିଲି MIT ନା ହଁ, ମୁଁ କହିଲି କ'ଣ ପଢ଼ୁଛନ୍ତି, ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପଢ଼ୁଛି। ମାନେ ନ୍ୟାଚୁରାଲି ଇମ୍ପ୍ରେସ, ମୁଁ କହିଲି ଆଉ ବୁଲି ଆସୁଛନ୍ତି ଇଣ୍ଡିଆ, ସିଏ ମୋତେ ମାନେ ଆଶ୍ଚର୍ଯ୍ୟ ଚାହିଁଲି, ଇଣ୍ଡିଆ କ'ଣ ବୁଲି ଆସିଛି ବୋଲି କହୁଛି ଲୋକ। କହିଲେ ନାଇଁ ଆମ୍ ଗୋଇଂ ଟୁ ମାଇ ହୋମ୍ ଇନ୍ ବାଙ୍ଗାଲୋର। ମୁଁ କହିଲି ଓ ୟୁ ଜଷ୍ଟ ଲ୍ୟାଣ୍ଡେଡ୍ ଇନ୍ ମାଡ୍ରାସ୍, ନୋ ଆମ୍ ଟକିଂ ଅବାଉଟ୍ ମାଡ୍ରାସ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ଡୋଣ୍ଟ ୟୁ ଅଣ୍ଡରଷ୍ଟାଣ୍ଡ। ମୁଁ କହିଲି ଆମେ ବୁଝିଲି, ହଁ ମୋର ନ୍ୟୁୟର୍କ ଚାପ୍ଟର ଲେଡ଼ିଜ୍ ମାନେ ବହୁତ ପରିଶ୍ରମ କରି ଆପଣଙ୍କ ପାଖରେ ଯିବା ସେ ପଣ୍ଡା ଘର ଯିବା ସେ ପୁଣି ବାହାରିଲା ତାକୁ
¡Gracias!